Sorry ass DJ. ଗୋଟେ ଗାଁ ଥିଲା, ଗାଁର ନାଁ ମୁକ୍ତାପୁର। ସେଇ ଗାଁରେ ଗୋଟିଏ ବିଦ୍ୟାଳୟ ଥିଲା। ସେଇ ବିଦ୍ୟାଳୟରେ ଅନେକ ଛାତ୍ର ପାଠ ପଢ଼ୁଥିଲେ। ଦିନେ ସେଇ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକଙ୍କ ଦ୍ୱାରା ଏକ ପ୍ରତିଯୋଗିତାର ଆୟୋଜନ ହେଲା ଏବଂ ସେ ପ୍ରତିଯୋଗିତାରେ ସେଇ ପ୍ରତିଯୋଗିତାଟି ସୋମବାରକୁ ରଖାଯାଇଥିଲା। ସେ ଛାତ୍ରମାନଙ୍କ ମଧ୍ୟରୁ ଗୋଟିଏ ଛାତ୍ର ଥିଲା, ଯିଏକି ବହୁତ ବୁଦ୍ଧିଆ କିନ୍ତୁ ସମୟକୁ ଗୁରୁତ୍ୱପୂର୍ଣ୍ଣ ଦେଉନଥିଲା। ତା ନାଁ ହେଉଛି ରାଜୁ। ରାଜୁ ବହୁତ ବୁଦ୍ଧିଆ ଥିଲା, କିନ୍ତୁ ସେ ସବୁବେଳେ ସମୟକୁ ଗୁରୁତ୍ୱପୂର୍ଣ୍ଣ ଦେଉନଥିଲା, କିନ୍ତୁ ତା'ର ଜ୍ଞାନ ବହୁତ ତୀକ୍ଷ୍ଣ ଏବଂ ପ୍ରଖର ଥିଲା। ତା ପରଦିନ ସକାଳୁ ସକାଳୁ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଭୋର ସକାଳୁ ସକାଳୁ ସମସ୍ତେ ପ୍ରତିଯୋଗିତାରେ ନାଁ ଦେଲେ। ରାଜୁ ମଧ୍ୟ ସେହି ପ୍ରତିଯୋଗିତାରେ ନାମ ଦେଇଥିଲା, କିନ୍ତୁ ସେଦିନ ରାମୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ଶିକ୍ଷକ ରାମୁକୁ ବହୁତ ଗାଳି କଲେ ଏବଂ ତାକୁ ପ୍ରତିଯୋଗିତାରେ ଭାଗ ନେବାକୁ ମନା କରିଦେଲେ। ରାମୁ, ବିଚରା ରାମୁ ମନ ଦୁଃଖରେ ବସିଲା ଏବଂ ଦେଖୁ ଦେଖୁ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ରାଜୁ ଏକ ପ୍ରତିଯୋଗିତାରେ ଭାଗ ନ ନେଇ ଦର୍ଶକ ଭଳିଆ ବସି ରହିଲା। ପ୍ରତିଯୋଗିତା ଶେଷରେ ପୁରସ୍କାର ବିତରଣ ହେଲା ଏବଂ ଶେଷରେ ରାଜୁ ଭୁଲ କରିଥିବା ତା'ର ସମୟର ଅବହେଳାକୁ ବୁଝିପାରିଲା। ସେହିଦିନ ପରଠାରୁ ସେ ସମୟକୁ ବୁଝିପାରିଲା ଏବଂ ବହୁତ ଖୁସି ଏବଂ ଆନନ୍ଦରେ ନିଜର ଜୀବନ ବିତେଇଲା। ଏଥିରୁ ଆମେ ଶିଖିଲେ, ସମୟ ହେଉଛି ଜୀବନର ସବୁଠାରୁ ବଡ଼ ଅମୂଲ୍ୟ ଧନ। ଯେ ସମୟକୁ ସମ୍ମାନ ଦେଇଛି ଏବଂ ତା'ର ମୂଲ୍ୟ ଜାଣିଛି, ସେ ଆଜିର ଦୁନିଆରେ ସଫଳତାର ସିଡ଼ିରେ ପାଦ ଥାପିଛି। ଅଯଥା ସମୟକୁ ନଷ୍ଟ ନ କରି ନିଜର କର୍ମପଥରେ ସର୍ବଦା ଆଗେଇ ଚାଲ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।